এটা কোন ইউ ক্লাম্প করছো কর্কট ক্লাম্প ভଳିয়া দেখা যাচ্ছে। ହଁ ପକେଇ ଦେ ପକେଇ ଦେ सो हेलो हाय फ्रेंड्स, जय जगन्नाथ, वेलकम बैक टू माय चैनल। सो केमती अच्छन समस्त, आई थिंक समस्त बहुत बढ़िया थे आउ भी बहुत बढ़िया अच्छी। तो आज आ गोटे भल भिडियो हाँ जाऊँगी। तो राति माने सासू आज झोटी पकेबे ना, तो कुमुन को भल से झोटी पके आसेनी, तो गोटे कॉमेडी भिडियो हम राति है कि। तो मुझे अच्छी मार्केट रे टे दूर अच्छी माने दुकान आसती, दुकान जाइनी। तो जब दुकान घर को जा राति है कि मगुसुर मास फास्ट गुरुवार देखा कौन केमी झोटी पकाउछन्ती है कि। कॉमेडी हम आज पूरा फुल कॉमेडी हम वीडियो पूरा लास्ट जाए रुहतु। कॉमेडी माने भरपूर कॉमेडी रहिबो। आउ जदि चैनल नुआ अच्छा तो चैनल को सब्सक्राइब कर बेल आइकन दबाई दिंतु। तो चलते और डेरी नक सीधा जा वीडियो टी स्टार्ट करना। झुट्टी देखा हो ଶୁଖିଗଲେ ଦେଖାହବ ନା କେମିତି? सुखले देखा। ହଁ ଏଇଗୁଡ଼ା ମିନିଆ ପକେଇ ଦିଅନ୍ତୁ ମାର୍କେଟରେ। ଏମିତି ମୋର ଜମା ହବନି। हाँ हो जी तो ନା ଏଇଗୁଡ଼ା କ'ଣ ହଉଛି? हाँ हाँ सेमती सेमती बा झुट्टी पका राति केतटा बजलानी? राति 11टा। झुट्टी पका खाली गुरुवार भाई ना, प्रथम गुरुवार। देखा जाओगे से छांचौड़ा माँ पचार रखती माँ को भुजिया सब छांचौड़ा में आम ना जो पकाती आगर जोड़ा। हाँ बा अच्छी से छांच गुराक कौटी सब पशिकी अच्छी। এটা কোন ইউ ক্লাম্প করছো কর্কট ক্লাম্প ভଳିয়া দেখা যাচ্ছে। ହଁ ପକେଇ ଦେ ପକେଇ ଦେ କପଡ଼ାଟା କ'ଣ କଲା ଟିକେ ଆଣ। दाला पका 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 कपड़ा कौन करी ना ना पचने था पके दे। ଏମିତି ଏସ୍ କରିଦେବା ଭଲ ଦେଖାହବ। ଏଇଟା ପୋଛି ଦେବା। अच्छा भी था दे ମଝିରେ ଗୋଟେ ଯେମିତି ସେ କଣା ଦେଇଛୁ, ସେ ମଝିରେ ଗୋଟେ ଦେଇଦେ ହେଇଯିବ। କ'ଣ କଣାଟା ଯୋଉଟା ଦେଇଛୁ ସେମିତି ମଝିରେ ଗୋଟେ गोटे ता मझिरे दे दे। सिकुआड़ जाइली ऑपरेशन ओइ जो ऑपरेशन है जे। अच्छा अच्छा पुणी आज आछन घर को आटर लाइट ने अंधार अंधार लाइट गेलनी है और सेठी ट्रांसफर कर दे लाइन। सेठी पुणी गैस आनी गोटे थोइसी आज जाइतला गैस पे
वाख्या କୋଉଠି ପକଉଛନ୍ତି ନା छिंचा जो गोलिया छिंचा करते ना गोटे गोटे ସେ ଏମିତି ଖାଲି ପକେଇଦେବୁ ଗୋଟାଇ ମୋର ଉପରେ ए କେମିତି ए जो पाहाचर पकई देन छिंचा ଉପରେ କେମିତି ଭଲେଇ କଥା पाहाचर गोटे ସେଟା ପକେଇଦେବି हां ସେଇଠି ଖାଲି ଦୁଆର ଗୋଟେ ଗୋଟେ ପକେଇଦେବି ए दीपट दिटा फूल बागे देबे दीपट दिटा फूल बागे देबी हां से ना हां ପକେଇବୁ ना एड़ा फूल बाटे आ पाद कलनी बे ए फूल एड़ी पाट पाट पाद कोठी हो एठो हैं ठाकुर घरे ए हां ठाकुर हरा एठो हबनी एठी हो दी पटर दीटा एठो दिया फूल काटे कतरा मदरा आई और देखा ने बड़ा फूल देखा दे देखे कोडा एगुड़ा ए फूल गुड़ा एमती करी काटिकी एटा पके परियो हाँ पके हमें खड़े काटने पके पारे फास्ट पके पारे आगे डायग्राम କରିବାକୁ ପଡିବ ନା ସକାଳୁ ଉଠିକି ଉଠେଇନେ ବଢିଆ ଉଠେଇବ सुनो पके दो बिना देखा दरकार ये जो तुली रे काटी ये हाथ रे न काटी और कपड़ा को देई देखिया हबो ना धरन माने तुबरे साइज हो एटा बोई जाउते हाथ गोटे कच्ची रे गोटे कपड़ा ଏଟା ଆଣିବେ କଞ୍ଚିରେ କପଡ଼ା ଗୁଡ଼େଇକି ତୁଳି କରିକି ପକେଇବେ ତମେ କ'ଣ କଲୁ ପାଦ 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 କ'ଣ ଏପଟ କାଳି ଆଙ୍ଗୁଳିଟା ବଡ଼ ହେଇଗଲା ଏପଟ ଆଙ୍ଗୁଳିଟା ଛୋଟ ହେଇଗଲା ଏତେ କମ କରିକି ତାକୁ ପକଉଛି ମୋ ଆଙ୍ଗୁଳି ମୋଟା ତ ଆଉ ସିଏ ହବନି ସେ ହବ ସେମିତି ମୋ କନା ଖଣ୍ଡେ ଥାନ୍ତେ ମୁଁ ପକାଏ ମୁଁ ଜମା ହାତରେ ପକାଇ ପାରିବିନି ଖାଲି ଆଙ୍ଗୁଳିରେ ଗୋଟେ ପାଦ ଠିକ୍ ହେଇଛି ଆଉ ଗୋଟେ ପାଦ ଫାଇଲେରିଆ ହେଇଗଲା ପାଲେରିଆ ଦେଖ ପାଦ ତାଙ୍କର କଡ଼ି ବନ୍ଧା ହେଲା ନା ମତେ ଦେଖା ହଉନି ଆଉ କଣ କରିବି ଏତିକି ଦେଖା ହଉଛି ଦେଖାଯିବ ସେମିତି କରିଦେବ कौन चलो पाद ଗୋଟେ ପାଦ କରିଛି ଭଲସେ ହେଲା ଆଉ ଗୋଟେ ଆଉ ଗୋଟେ ପାଦ ଫାଇଲେରିଆ ହେଇଗଲା ମତେ ଦେଖା ହଉନି ସେ ମୋ କାଲି ଖାଇ हाँ से हो कौन ତୁଳି ଆର୍ଟିଷ୍ଟ ଆସିଗଲେ ଆମର ତୁଳିରେ କାଟେ ହଁ ହଁ कहीं तो देखो नहीं କନା କହିଥିଲେ ମୁଁ ଏସିଆନ ପ୍ୟାଣ୍ଟ କଲର ନେଇ ଆସିଥାନ୍ତି ପତଳା କନା ହେଁ ଏସିଆନ ପ୍ୟାଣ୍ଟ କଲର ନେଇ ଆସିଥାନ୍ତି ଆଗେ ମଡ଼େଇ ଦେଇଥାନ୍ତ ତାପରେ ଝୋଟିରେ କରିଦେଇଥାନ୍ତ
ସେମିତି ବହଳିଆ ହେଲେ ଯାଇକି ହବ। ବହଳିଆ ଅଛି। ଏଟା ଅଣ୍ଡା ହେଇଗଲା ଗୋଟେ। ନିଅ ମାଣ୍ଡିଆ କନାଟେ ନା ଆଣିଲୁ ପୁଣି ଅଣ୍ଡା ନରମା କନାଟା ଅଣ୍ଡା କରୁଛି ବା। ଓହୋ ପୁଣି ଅଣ୍ଡା ସୂର୍ଯ୍ୟମୁଖୀ ଫୁଲ କରିବ ନା? ହଁ ସୂର୍ଯ୍ୟମୁଖୀ ସେଇଟା ଏଇଟା ଭିଡ଼ିଓ ଯୋଉଟା ଚାଲିଛି ଏଇଟା 4-3 ଘଣ୍ଟା ଲାଗିବ କାଟିବା ପାଇଁ। ଲଗେଇଯିବ ତ ସେ ଲଗେଇ ଦେଖୁଥିଲେ ନା ତ ଆଉ ତ ଦେଖୁଥିଲେ ଏଇଟା ଏଇଟା ବୋଧେ ପ୍ରାୟ କରିବେ ଛୁଟି କରିବେ ଏପଟରେ ମା ତାର ଏପଟରେ ଗୋଟେ ଅଣ୍ଡା ତା ଉପରେ ଓହୋ ଭିତରେ କେଶର ଉପରଟା ଇଏ ରହିଲା। ଖଦଡ ଗୁଡାକ ଖାଇ ହଉନି। ମା ତୁ ଏଠି କ'ଣ କରୁଥିଲୁ? ପଦ୍ମ ପଦ୍ମ ତୁ କେମିତି ଦେଖାଉନି ପଦ୍ମ ଭଳିଆ? ତୁ ଜାଣିପାରିଲୁ ନା ଅଲଗା ବୋଧେ। ଆସ୍ତେ ଆସ୍ତେ ମୁଁ ପୋଖରୀ ହେଇଗଲିଣି। ତୋର ତ ସବୁ ହେଇଯାଉଛି ଆଉ। ଖଦଡ ଖଦଡ ମଦଡ ଏଇଟା କୋଉଟା ଖଦଡ କରିକି ନା ନା ବଟା ହେଇଯାଇଛି। ଖଦଡ କୁଆଡୁ ଆଇଲା? ତମ ଜାଗା ଗୁଡା ଓ ଜାଗା ଗୁଡା ଖଦଡ ଖଦଡ ପ୍ଲେନ୍ ନାହିଁ। ହଁ କହିଥିଲେ ମୁଁ ଗୋଟେ ଟାଇଲ ପକେଇ ଦେଇଥାନ୍ତି। ସୋମା ଟାଇଲ ପକେଇ ଯିବା କହିଲା କେମିତି ଝୋଟି ପକେଇବି? ଟାଇଲ ତ ପଡିଛି କେମିତି ପକେଇ? ଶାଶୁ ବୋଉ ସେଇ ପଦ୍ମ କଲ ନା ତମର 2ଟା ଗାର ତାର ଗୋଟିଏ ଗାର। ହଁ ମୁଁ ଏଟା କରିବି ନା ଆହୁରି ବାଗେଇ କରିବ। ଆଚ୍ଛା ଏଇଟା ଟିକେ ସେଇ ହେଲା। ଆଚ୍ଛା ଛୋଟରୁ ବଡା ହଉ ଦେଖିବା। କାହିଁ ଲଜ୍ଜା କଥା ଦେଖାଉଛ ଦେଖେଇବ ଲୋକଙ୍କୁ ସବୁ ଆମକୁ ଆସୁନି। ଲୋକ ଜାଣିବା ଦରକାର ନା ପୁଣି ଆଉ। ମତେ ଦେଖା ହଉନି ଠାକୁରରେ ପଡିସାରିଲାଣି। ନା ଠାକୁରରେ କେତେ ପଡିବ? କାଲି ପଡିବ। ଏଟା ଗୋଟେ କନାଟା ଆଣିଲା ଯେ ହାଡୁଆ କନାଟା। ହାଡୁଆ କ'ଣ ବେ ଗୋଟେ 6 ଆଉ ଗୋଟେ କ'ଣ କାଟିଲ ଏଠି? ମତେ ତ କ'ଣ ଆସ୍ତେ ଆସ୍ତେ ବାଇଗଣ ଭଳିଆ ଦେଖାଗଲାଣି 2ଟା ଏଠି। ଗୋଟେ ଥୋଇ କରିବୁ ତ ନାଇଁ କାହିଁ ଏମିତି ହଉଛି ମାନି? ମତେ ଲାଗୁଛି ସତରେ ଚକି ଦେଇକିନି କ'ଣଟା ଭଳିଆ ତ ଦେଖା ହଉଛି। ଏମିତି ହାତ ଯୋଉ ଏମିତି ଏମିତି ବୁଡେଇକି ଏଇଭଳିଆ କେମିତି ପୁଣ୍ୟ ମାମୁଲି କଣ ଦେଖା ତମ ଡିଜାଇନ ନ ଦେଖ ପୁଣି ଡିଜାଇନ ଦେଖେ ମୋବାଇଲ ଦେଖ। ମୋ ମାଆକୁ ସହଜେ ଦେଖା ହଉନି ସେ ବଳି ଛପିକିନା ପକଉଛ ନା କେମିତି ଗଲା ଲ ଗଲା। ସେଟା କ'ଣ କରୁଥିଲୁ ଏଠି? ପାଦ କରୁଥିଲି ପାଦ କରୁଥିଲୁ ଖାଲି ପାଦ କରିଥିଲୁ ଧାନ ରପଣା ଭଳିଆ ଦେଖା ହଉଛି। ସେଇଭଳିଆ କରିଥିଲି ବା ସରୁ ସରୁ ଧାନ ରପଣା ଏଠି କରିଛି 2ଟା। ଏଇ ଯୋଉ ସାଇଡରେ ନୁହେଁ ନା ଏଇ ସାଇଡରେ ପାଦ କେମିତି କରିବା? ଆମର ତ ଜାଗା ପୁରା ଖଣ୍ଡିଆ ଖାବଡା ପୁରା ପିଣ୍ଡା ହେଲା ସେଇଥିପାଇଁ ସାଇଜ ହଉନି ନହେଲେ ମୁଁ ପକେଇଥାନ୍ତି ଭଲସେ। ପିନ୍ଧା ଗୁଡା ବାଗ ନାହିଁ। ପିଣ୍ଡାଟା ଭଲ ଥିଲେ ମୁଁ ପକେଇ ଦେଇଥାନ୍ତି ସାଇଜ କରିକି। ମୁଁ ଜାଣିଛି ରହ ଜଳା ଟିକେ ଦେଖିବା କ'ଣ ହଉଛି। ସକାଳକୁ ବଢିଆ ଦେଖାଯିବ। ଏଇନା ରାତିରେ ଦେଖା ହଉନି ସକାଳକୁ ବଢିଆ ଦେଖାଯିବ। ଏତିକି ଯୋଉ ଏତିକି କହିଲେ କ'ଣ ଝୋଟି ଝୋଟି ଆଉ ଅଛି ନା ଗୋଟେ ରଖିଛି। ଏକୁଟିଆଟା ଶୋଇଛୁ ଉଠିବ ମାନେ ଖଟରୁ ଗଡ଼ି ନା ପଡ଼ିବ। ଯୋଉ ବାଳୁଙ୍ଗା ହଉଛି ଗୋଟେ କନା ଆଣିଲା ପତଳା କନା ହେଇଛି ନା
ସୁନାରେ ଏଇଟା ପୋଛି ଦିଅ ଦେଖା ପୁରା ଆରାମ ସେ ଭଲ ଦେଖାଯାଏ ଏଟା ହେଲାନି ଦିଅ ମୁଁ ଘରୁଛି ପାଦ ଚିହ୍ନ ପୋଛୁଛୁ ନା ଲୋ ବେଶୀ ନେଇସରା କରୁଛୁ ଏଠି ଅନେଇକି ଲାଷ୍ଟକୁ ପକେଇକି ମାରିବେ କନାଟା ଟାଣ ନାହିଁ ମଝିରେ କଣ କୋଉଟା ହେଇଗଲା ମଝିରେ ଜଲେବି ଛଣା ହେଇଛି ଗୋଟେ ନା ହେଲାନି ଗୋଟେ ଏଇଥର ହବ ଏଥର ହବ ଜଲେବି ହବ ମାନେ ଜଲେବି ଚିତାଟା ସାଇଜ ଦେଖା ଜଲେବି ହେଇଥିଲା ଏଥିରେ ପକୁଡ଼ି ହବ ଲାଷ୍ଟ ମାଡ଼ଟା ଖାଇବ ତୁ ତ ପିଠରେ କେହି ପଡ଼ିବନି ରେ ସିଧା ଦିଟା ପକେଇଦବ ବାଡ଼ି ଦୁଆରେ ଖାଉ ପକେଇଦବ ବାଡ଼ି ଧରେ ଯା ଶୋ ନା ଠାକୁର ପକେଇବ ନା ଆଜି ଦେଖିଆ ଯେ ନା ସକାଳୁ ଶୁଖିଥିବ ପକେଇବ ଶୁଖିଥିବ ଯଦି ପକେଇବି ନହେଲେ ଏଇ ସାଇଡରେ ପାଦ କରିବନି କୋଉ ସାଇଡ୍ ହଁ ସେତିକି ନହେଲେ ମାନିକ ପାଦ ଯାଇ ହିର ଉଡେଇକି ଏମିତି ଯେମିତି ଚାଲିକି ପଳେଇ ହେଇଯିବ କଣ ହେଲା ଦେଖ ମୁଁ ପାଦ ଚିହ୍ନ କରିବି ତୁ ହସିବୁ ନା କାନ୍ଦିବୁ ଜାଣିପାରିବିନି ଆମ ୟୁବିଟାକୁ ନେଇ ଆସ ବୁଡେଇ ତା ପାଦକୁ ଥୋଇଦେବା ହେଇଯିବ ପାଦ ହଁ ଛୋଟ ଛୋଟ ପାଦ ଗୁଡା ନା ହବ ନା ଏଇ ବି ଆଣିବି ତୁମେ ଜାଣିବି ଭଲ ଖାଇବା ତ ପକୁଡ଼ିଟା ହେଇନଥିଲା ଯେ ତ ରାନ୍ଧି କଲି ହଁ ହଁ ସେତିକି ଥିବ ମୁଁ ଯାଉଛି ଆଉ ମୁଁ ଆଉ କରିବିନି ପଳେଇଲା ମୁଁ ସେଠୁ ଅଣ୍ଡାଳି ବସି ସରିଗଲା ପାଦଟା କରିବୁ ବୋଲିକା 3 ଦିନ ଗଲାଣି କରୁଥିଲେ ସେଇଠି ଗୋଟେ ତୁ ବ୍ଲକ୍ କରନା ନା ଏଇଠି ଗୋଟେ କର କରିବା ଆଧାରେ ଇଏ ଦିଟା ମୁଁ ସେପଟରେ ଗୋଟେ ପକେଇଦିଏ ଏଗୁଡ଼ା ଖାଇନି କେତେବେଳେ ତମେ ପକଉଥାଅ ହେଲା ଝୋଟି ପକଉଥାଅ ମୁଁ ଚାଲିଲି ବି କତିକି ୟେସ୍ ଯାଉନୁ କି ପକେଇଛି ପିଣ୍ଡାରେ ଝୋଟି ପକା ସରିଗଲା ସିନା ଠାକୁର ଘରେ ବି ଝୋଟି ପଡୁଛି ଜାଗା ଗୁଡ଼ା ଆମର ସବୁ ମାନେ ଖଦଡ଼ ମାନେ ପ୍ଲେନ୍ ନାହିଁ ନା ଟାଇଲ୍ ପଡ଼େନି ମାର୍ବଲ ପଡ଼େନି ପ୍ଲାଷ୍ଟର ଭଲସେ ହେଇନି ସେଥିପାଇଁ ଆଉ ଭଲସେ ହେଉନି ଝୋଟି ପକା ଆମ ଠାକୁର ଘର